लीलामय प्रभु श्री जगन्नाथ विश्वर आराध्य महाप्रभु लीला जमिति विस्मय बेश परिपाटी अत्यंत मनमुग्धकर और आकर्षण महाप्रभु बार मस तेर जत अनुष्ठित होता है। वैशाख मास अक्षय तृतीया तिथि आरंभ हो चंदन जत अन्यतम महाप्रभु चलती प्रतिमा श्री मदन मोहन सहित श्रीदेवी भूदेवी मणि विमान पालिंकी रामकृष्ण पंच महादेव नरेन्द्र पुष्करणी को 21 दिन व्यापी नंदा भद्रा चापरे नौका विहार करिथंती। ग्रीष्म तापरु रक्षा पाइबा पई महाप्रभु एपरी लीला भक्त जन को भाव विभोर करी रखिथाए। महाप्रभु श्री मदन मोहन श्रीमंदिर विभिन्न पुष्प आभूषण होई नरेन्द्र सरोवर को आसिथंती। दिन चाप सरीबा उतरे बेश परिपाटी उलागी होई चंदन कुंडरे जल क्रीड़ा करिथंती। चंदन कुंडरु उठिबा परे पुनर्बार बेश होई राति चाप को विजे होइथंती महाप्रभु। सुंदर बेश हेबा सह मदन मोहन एक टाहिया परिधान करिथंती। एही टाहिया एक स्वतंत्र तथा मनमुग्धकर भूमिका ग्रहण करिथाए। टाहियार आकर्षण जेमिति नियारा ताहार प्रस्तुति मध्य नियारा। मदन मोहनक एही टाहिया दीर्घ 70 वर्ष हेब दैतापड़ा साहिरे प्रस्तुत करा जाउछि। पूर्वरु केन्दुछर रानी एही टाहिया जोगाउथिले। साधु आदिकंद दासक पाखरे एही टाहिया छांच रहीथिला। तांको परे दैतापड़ा साहि स्थित अवधूत पटनायकंक घरे एही टाहिया सेवा चालीथिला। वर्तमान किछि वर्ष हेब दैतापड़ा साहि स्थित सानमठ परिसररे टाहिया सेवा चालीछि। टाहिया प्रस्तुतिरे बाउंश काठ खड़िका पणस पत्र छांच कदळी पत्र कदळी पटुका जुई कढ़ मल्ली कढ़ गोलाप फूल चंपा फूल बौल फूल अँला फूल गेंडु फूल रंगणी फूलर आवश्यकता रही। प्रथम पणस पत्र विभिन्न छांच द्वारा यथा बांकी चकी आड़ी कली छोट कली चकी झरा तलमाल जुबा इत्यादि अमुणिया होइथाए। अमुणिया पत्र मध्यरे जुई कढ़ बसे परे ताहाको आकर्षणीय करिया पई विभिन्न रंगर फूल आच्छादित करा जाय थाए। छोट छोट कली चकी बांकी आड़ी सबू बाउंश द्वारा निर्मित टाहिया छांचरे बसा जाय थाए। आकर्षण निमन्ते टाहियार उपरी भागरे चंपा फूल सह मरुआ दयणा दुब गुच्छ खोसा जाय थाए। मदन मोहनक टाहिया सह रामकृष्णक निमन्ते टोपरो श्रीदेवी भूदेवीक निमन्ते मथामणि पंच महादेवक माळ प्रस्तुत करा जाई थाए। एठारे टाहिया प्रस्तुति रे स्थानीय आखपाख अंचल एवं दूर दूरांतरु मध्य बहु श्रद्धालु भक्त एही सेवारे निजको नियोजित करिथंती। प्रतिस्वरु किछि भक्त पणस पत्र फूल कढ़ संग्रह करी आनिथंती। संध्या समय रे टाहिया प्रस्तुति रे सेमाने साहाज्य करिबा सह शुद्धपूत भावे टाहिया को नै नरेन्द्र पुष्करणी को जाइथंती। टाहिया प्रस्तुति रे रंगलता प्यारी काका धुकुड़ी उन्ना गंगा जमुना टुबुरी झुन्नी जिना मामी प्रतिभा रेणु बबलू बापी ओम भवानी श्याम सुंदर टीना लीना चिकुन टिकी झियो प्रमुख बहु श्रद्धालु भक्त टाहिया सेवारे निजको नियोजित करी धन्य मने करिथंती। राति चाप को विजे कला बेले ठाकुर एही टाहिया परिधान करी दिसुथंती अपूर्व सुंदर। केवल चंदन यात्रा समय रे 21 दिन नुहे रुक्मिणी विवाह रथ यात्रा बाहुड़ा यात्रा एवं नीलाद्रि विजे दिन मध्य एही बोली टाहिया प्रस्तुत करा जाय थाए। एठारे जय जगन्नाथ ना प्रभासी नायक दैतापड़ा साई आम एटी टाइया कम ठाकुर मदन मोहन करोत बासना फूल सब लगे चंपा जुई रंगणी पणसपत्र पटुका दुब मरुआ बौल फूल बेसी लगे बासना फूल सब मल्ली लगे। 21 दिन जाक ये हुए सब टाइया प्रस्तुत हुए आम बहुत बहुत खुशी लगे ठाकुर काम आमको मिली सेवा टे मिलूँ ना ना प्रशासन पक्षर कि हुए नहीं सब पिला माने सब आसिकी बहुत पिला आसिकी सब तोलिक दिखती सब पूरी रे अच्छी सब जगह सब पिला बहुत वर्ष होगा तो आणुंस नहीं कि आसती परिश्रम बहुत करके आस बहुत जन 10 जन खंडे पिला सका सका आँचाती
ମୋ ଶ୍ୟାମା ପ୍ୟାରି ଦାସୀ ମାନେ ଛୋଟବେଳୁ ଯିବା ଆସିବା କଥା ତ ଅଛି ମୋ ମନେ ପଡ଼ୁଛି ଛଅ ବର୍ଷ ମୋତେ ଯେତେବେଳେ ଛଅ ବର୍ଷ ପାଞ୍ଚ ବର୍ଷ ଏବେଠୁ ମୁଁ କରୁଛି କଲେ ଆନନ୍ଦ ଲାଗେ ଠାକୁରଙ୍କ କାମ ଆଗେ ସେ କରୁଛି ମୁଁ କରିବି ସେ କରୁଛୁ ପିଲାବେଳେ ଥିଲା ଏନେ ଠାକୁରଙ୍କ କାମ ଗୋଟେ ଆଗ୍ରହ ସହ ମନ ମାନେ ଯେମିତିଟା ଆମେ ନ କଲେ ଆମ ପାଇଁ ମାନେ ଗୋଟେ ଅଙ୍ଗ ଆମର ପଳେଇଯିବ ଏମିତି ତାହିଆରେ ମେନ୍ ବାଉଁଶ ପାତିଆରେ ଟାହିଆ ତିଆରି ହୁଏ ଖଡ଼ିକା ବାଉଁଶ ପାତିଆ ତାପରେ ପଣସ ପତ୍ର ଉପରେ ତାପରେ ଦିଆଯାଏ ପୁଟ ତାପରେ ପଣସ ପତ୍ରରେ ବିଭିନ୍ନ ପ୍ରକାର ତା'ର ନାଁ ଅଛି ଚକି କଲି ଆଡ଼ି ବାଙ୍କି ଜୁବା ପଣସ ପତ୍ରରେ ମାନେ ବାସ୍ନା ଜୁଇ କଢ଼ରେ କେବଳ ତିଆରି ହୁଏ ତାପରେ ବିଭିନ୍ନ ରଙ୍ଗୀନର ସୁଗନ୍ଧି ଫୁଲ ସବୁ ତା ଉପରେ ଡେକୋରେଟ୍ ହୁଏ ଫୁଲ ମାନେ ଏଇ ଆଗ୍ରହୀ ପିଲାମାନେ ସବୁ ଯାଇକି ସଂଗ୍ରହ କରି ଆଣନ୍ତି ଆଉ ଫୁଲ ଲାଗେ ଜୁଇ ମଲ୍ଲି ଚମ୍ପା ବଉଳ ଏଇ ଗେଣ୍ଡୁ ଫୁଲ ଅଁଳା ଫୁଲ ବିଶେଷ କରି ମରୁଆ ଦୁବ ବି ଶେଷରେ ଲାଗେ ଶ୍ରୀମନ୍ତ ଡକ୍ଟର ବୈଷ୍ଣବଚରଣ ଦାସ ମହାରାଜ ସାନମଠ ଦୈତପଡ଼ା ସାହି ପୁରୀ ମହାପ୍ରଭୁଙ୍କ କାମ କେବେଠୁ କହିଲେ ତା'ର ଯଦି କିଛି ବା ଇତିହାସ ପୃଷ୍ଠାରେ ନାହିଁ କେବଳ ଶ୍ରୁତି ମାଧ୍ୟମରେ ସମସ୍ତେ ଅନୁଭବ କରିଆସୁଛନ୍ତି ଇଏ ଶହେ ବର୍ଷରୁ ଉର୍ଦ୍ଧ୍ୱ ହେବ କାରଣ କେନ୍ଦୁଝର ରାଣୀ ହିଁ ଏଇ ଟାହିଆକୁ ସ୍ଥାପନ କରିଆସୁଛନ୍ତି ଆଉ ସେଇ ପରମ୍ପରାଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମଧ୍ୟ ସେ ସେବା ଚାଲୁ ରହିଛି ଏ ଜଗନ୍ନାଥଙ୍କର କୌଣସି ସତୁ ରୂପରେ ନ ରହିଲେ ମଧ୍ୟ ଏ ସେବା ଯଦି ବା କୌଣସି ଜଗନ୍ନାଥଙ୍କର ସତ୍ୱରେ ନାହିଁ କିନ୍ତୁ ଜଗନ୍ନାଥଙ୍କର ଭାବଗତ ଜିନିଷ ଇଏ ଭାବେନ ଲଭତେ ସର୍ବମ୍ ଭାବେନ ଦେବ ଦର୍ଶନମ୍ ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ୍ ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ ସେଇ ନା ତାହା ନ ହୋଇଥିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧାରି ଭାବ ବିନୋଦିଆ ପ୍ରଭୁ କେଉଁଠି ନା କେଉଁଠି ଭଗବାନଙ୍କର ଭକ୍ତମାନେ ଲୁକାହିତ ହେଇକି ରହିଥାନ୍ତି ସେ କେତେବେଳେ ବାହାରନ୍ତି ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି ତାଙ୍କର ଆଶା ପୂରଣ କରିବା ପାଇଁ ଜଗନ୍ନାଥଙ୍କର ଯେ ପ୍ରତିମା ସ୍ୱରୂପ ଯେ ମଦନ ମୋହନ ଯେତେବେଳେ ବାହାରକୁ ବାହାରନ୍ତି ସେଇ ଇତିହାସ ପରମ୍ପରା ଭିତରେ ଯାହାକି ରହିଛି ଲୁକାହିତ ହୋଇକି ସେଇ ମାଆ ହେଉଛନ୍ତି ମହିଷୀ ମା ଯିଏକି କେନ୍ଦୁଝର ରାଣୀ ସିଏ ହିଁ ଏଇ ଜିନିଷଟାକୁ ସ୍ଥାପନ କରିଥିଲେ ଯାହା ହେଉ ଅଦ୍ୟାବଧି ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ଏବଂ ତାଙ୍କର ମହତ୍ ଇଚ୍ଛାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ସେବା ଚାଲୁ ରହିଛି ଏବଂ ଚାଲୁ ରହିବ ବୋଲି ଆମ ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ ନିବେଦନ ଆଜ୍ଞା ହଁ ଏ ଟାହିଆ ୟା ନାଁ ହେଲା ଟାହିଆ ଅର୍ଥାତ୍ ମଦନମୋହନଙ୍କୁ ସୁସଜ୍ଜିତ କରିବା ପାଇଁ ବିଭିନ୍ନ ପ୍ରକାର ସୁଗନ୍ଧି ପୁଷ୍ପରେ ଦେବା ପାଇଁ ବିଭିନ୍ନ ଯେତେ ପ୍ରକାର ସୁଗନ୍ଧି ପୁଷ୍ପ ରହିଥାଏ ଯଥା ଜୁଇ ହେଉଛି ଏହାର ମୂଳ ଜୁଇ ଏବଂ ଆମର ମଲ୍ଲି କଢ଼ ଆଉ ଇଏରେ ଲାଗେ ଆମର ଚମ୍ପା ଫୁଲ ଲାଗେ ବଉଳ ଫୁଲ ଲାଗେ ଦୟଣା ଲାଗେ ବିଭିନ୍ନ ପ୍ରକାର ସୁଗନ୍ଧି ଚମ୍ପା ଫୁଲ ଏବଂ ଗୋଲାପ ଫୁଲ ଉପର କଢ଼ଉଡ଼ା ଲାଗେ ଏବେ ସବୁ ଫୁଲର କୌଣସି ଡେମ୍ଫ ଲାଗେନି ଏ ଟାହିଆର ଗୋଟେ ବିଶେଷତ୍ୱ ହେଉଛି କୌଣସି ଡେମ୍ଫ ଲାଗେନି କେବଳ ଫୁଲ କଢ଼ରେ ହିଁ ଏଇ ଟାହିଟି ତିଆରି କରାଯାଏ ବହୁ କାରୁକାର୍ଯ୍ୟ କାମ ସମୟ ଲାଗୁଛି ପ୍ରାୟ 25-30 ଜଣ ଏଇଥିରେ ସେବା ଦେଉଥାନ୍ତି 8 ଜଣ ଲାଗନ୍ତି କେବଳ ପୁଷ୍ପ ସଂଗ୍ରହ କରିବାରେ ଅବଶିଷ୍ଟ 20-22 ଜଣ ମାଆମାନେ ମହିଷୀ ମାଆମାନେ ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ଅତୁଟ ପ୍ରେମ ରହିଛି ପ୍ରୀତି ରହିଛି ସେଇମାନେ ହିଁ ଜଗନ୍ନାଥଙ୍କୁ ଗୋଟିଏ ଭାବପୂର୍ଣ୍ଣ ଭାବରେ ଏଇ ଟାହିଆଟି ତିଆରି କରାଯାଉଛି ତାହା ନହେଇଥିଲେ ଯେଉଁମାନେ ଘରେ ଘଣ୍ଟେ ଘଣ୍ଟେ ବସିପାରନ୍ତି ନାହିଁ ସେମାନେ ଏଠି ସକାଳ 9:00 ସନ୍ଧ୍ୟା 4:00-5:00 ପର୍ଯ୍ୟନ୍ତ ଅପରାହ୍ନ 4:00-5:00 ପର୍ଯ୍ୟନ୍ତ ସେମାନେ ଏଇ ଟାହିଆରେ ନିଯୋଗ ହୋଇଥାନ୍ତି ଏଥିରୁ ଅନୁଭବ କରନ୍ତୁ ତାଙ୍କୁ ବି ପଚାରିବେ ଆପଣମାନେ ଯେ ଗୋଟିଏ ଘଣ୍ଟା ବି ଘରେ ବସିପାରିବେନି କିନ୍ତୁ ଏଠି 4 ଘଣ୍ଟା 5 ଘଣ୍ଟା 7 ଘଣ୍ଟା ଏମିତି ସବୁ ବସୁଛନ୍ତି କାରଣ ଏଥିରେ ରହିଛି ଗୋଟିଏ ପ୍ରକାର ମନୋନିବେଶ ରହିଛି ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରକାର ଭାବ ରହିଛି ହେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ମୋର କରୁଥିବା ଯେଉଁ ଟାହିଆରେ ଯେଉଁ ପୁଷ୍ପଟି ମୁଁ ତିଆରି କରିଛି ସୁଗନ୍ଧିତ କେମିତି ହେବ ଏବଂ ଆପଣ କେମିତି ଲଗେଇବେ ଗୋଟେ ଭାବର ଆବେଗ ଏଇଟା ସେ ଏ ଜିନିଷ ଏଥିରେ ଆଉ କୌଣସି ପ୍ରତିପତ୍ତିର ଜିନିଷ ନାହିଁ କେବଳ ଆପଣମାନେ ଦେଖିବେ ଯେଉଁ ମାଆମାନେ ସବୁ ଆସି ତିଆରି କରୁଛନ୍ତି ପ୍ରାୟ ପ୍ରୌଢ଼ ଅବସ୍ଥା ଏବଂ ପରିଣତ ବୟସ ଏଇଭଳି ଚତୁର୍ଥ ଅବସ୍ଥାରେ କୌଣସି ଗୋଟେ ଲୋକ ଏତେ ସମୟ ବସିବା କେବେ ସମ୍ଭବ ନୁହେଁ କିନ୍ତୁ ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ପ୍ରକାର କରୁଣା ସେ ତାଙ୍କ ପାଖରେ ସେ ହିଁ ଅନୁଭବ କରିବେ ତେଣୁ ସେଇଟା ଆମ ପାଖରେ କହିବା ନାହିଁ କିନ୍ତୁ ସେଇ କରୁଣା ତାଙ୍କ ପାଖରେ ବର୍ଷା ହୋଇଥିବାରୁ ସିଏ ଆଜି ଏଇସବୁ କାମରେ କରିବା ପାଇଁ ସିଦ୍ଧହସ୍ତ
होती आमर जगन्नाथ पाखु निवेदन हे प्रभु जगन्नाथ जो दिन ठार आप आरंभ करता इतिहास विस्मृति गर्भर रही आतीहास को पुनरावृत्ति आगामी भविष्य में केमी आप दीर्घजीवी हे ये टाया सेवा ता भी जगन्नाथ पाखे आम नवेदन जय जगन्नाथ।